ଆଜି ଆମେ ଏଇଭଳି ଜଣେ ବ୍ୟକ୍ତିତ୍ୱଙ୍କ ବିଷୟରେ ଜାଣିବାକୁ ଯାଉଛନ୍ତି, ଯେ କି ପୋଲିଓ ଆକ୍ରାନ୍ତରୁ ନେଇକି ପଦ୍ମଶ୍ରୀ ପର୍ଯ୍ୟନ୍ତ ବିତେଇ ସାରିଲେଣି। ପ୍ରମୋଦ ଭଗତ ହେଉଛନ୍ତି ଜଣେ ପ୍ରଫେସନାଲ ପାରା ବ୍ୟାଡମିଣ୍ଟନ ପ୍ଲେୟର, ଓଡ଼ିଶାରୁ ବିଲଙ୍ଗ କରିଥାନ୍ତି, ଯେ କି ଅଲମ୍ପିକରେ ମଧ୍ୟ ଗୋଲ୍ଡ ମେଡାଲ ଆଣିଛନ୍ତି। ଜାଣିବା ଆମେ ତାଙ୍କର ଇତିହାସ ବିଷୟରେ। ପ୍ରମୋଦ ଭଗତ ଗୋଟିଏ ଛୋଟିଆ ପରିବାର ଏବଂ ଗରିବ ପରିବାରରୁ ବିଲଙ୍ଗ କରନ୍ତି, ଯାହାକି ତାଙ୍କର ପିତାମାତା ବିହାରରେ ବିଲଙ୍ଗ କରନ୍ତି ଏବଂ ସେ ନିଜେ ଓଡ଼ିଶାକୁ ପଳେଇ ଆସିଥିଲେ ଛୋଟବେଳରୁ। ଏବଂ ସେ ନିଜେ ବି କୁହନ୍ତି ଯେ ମୁଁ ଓଡ଼ିଶାରୁ ବିଲଙ୍ଗ କରିଥାଏ, ଯାହାକି ସେ ତାଙ୍କ ସ୍କୁଲ ପାଠପଢ଼ା ସବୁ କିଛି ଜିନିଷ ଓଡ଼ିଶାରେ କରିଥିଲେ। ତାପରେ ସେଦିନେ ଡିଡି ନ୍ୟାସନାଲରେ ଦେଖୁଥିଲେ ଯେ ଅର୍ଜୁନ ଆୱାର୍ଡ଼ ପାଉଥିବା ଲୋକମାନଙ୍କୁ ଦେଖୁଥିଲେ ଏବଂ ସେ ନିଜେ ଦିନେ ଭାବିଥିଲେ ଯେ ମୁଁ ବି ଦିନେ ଅର୍ଜୁନ ଆୱାର୍ଡ଼ ପାଇବି ବୋଲି। କିନ୍ତୁ 5 ବର୍ଷ ବୟସରେ ତାଙ୍କୁ ପୋଲିଓ ଆକ୍ରାନ୍ତ ହେଲା। ତାପରେ ପରେ ବହୁତ ଦୁଃଖ କଷ୍ଟ ସେ ସହିବାକୁ ଲାଗିଲେ। ତାପରେ ପରେ ତାଙ୍କର ବ୍ୟାଡମିଣ୍ଟନ ପ୍ରତି ଆକୃଷ୍ଟ ହେବାକୁ ଲାଗିଲା ଏବଂ ସେ ବ୍ୟାଡମିଣ୍ଟନ ଖେଳିବାକୁ ଲାଗିଲେ। ଯେହେତୁ ଜାଗାର ଅଭାବରୁ ସେ ସାଙ୍ଗ ଘରର ଛାତ ଉପରେ ଖେଳିବାକୁ ଲାଗିଲେ। ତାପରେ ପରେ ସେ ଯେତେବେଳେ 2005 ମସିହାରେ ପ୍ରଥମେ କି ବ୍ୟାଡମିଣ୍ଟନ ପ୍ରଫେସନାଲି ଖେଳିବାକୁ ଲାଗିଲେ। ତାପରେ ପରେ ସେ ତାଙ୍କର ନିଜର ରୋଜଗାର ମେଣ୍ଟାଇବା ପାଇଁ ଫ୍ୟାନ୍ ରିପେୟାରିଂ ମଧ୍ୟ କରୁଥିଲେ। ଏମିତିକି 2009 ମସିହାରେ ୱାର୍ଲଡ ଚାମ୍ପିୟନ ମଧ୍ୟ ହୋଇଥିଲେ। ତାପରେ ମଧ୍ୟ ସେ ନିଜର ରୋଜଗାର ମେଣ୍ଟାଇବା ପାଇଁ ଫ୍ୟାନ୍ ରିପେୟାରିଂ କରୁଥିଲେ। ସେ ଯେତେବେଳେ ଖେଳିବାକୁ ଆରମ୍ଭ କରିଥିଲେ, ମାତ୍ର 60 ଟଙ୍କାର ବ୍ୟାଡମିଣ୍ଟନ କରିଥିଲେ। ମାତ୍ର 60 ଟଙ୍କା ସେ ସେତେବେଳେ କାଳରେ ବହୁତ ପଇସା ଆମେ ଭାବିପାରିବା। ଯେତେବେଳେ ସେ ଭଡ଼ା ଘରେ ରହୁଥିଲେ, ପଇସା ଦେଇ ନପାରିବା କାରଣରୁ ସେ ସେଠାରୁ ମଧ୍ୟ ପଳେଇ ଯାଇଥିଲେ ଏବଂ 2 ବର୍ଷ ପରେ ଆସିକି ସେ ନିଜେ ଘର ମାଲିକଙ୍କୁ ପଇସା ମଧ୍ୟ ଦେଇଥିଲେ। ସେ ଏଇ କଥାକୁ ନେଇ ମଧ୍ୟ କହିଥାନ୍ତି ଯେ ମଣିଷ ସୁଖ ଭୁଲିଯାଏ, କିନ୍ତୁ ଦୁଃଖ ନୁହେଁ। ଏଇଭଳି ତାଙ୍କର ଚିନ୍ତାଧାରା। 2009 ମସିହାରେ ୱାର୍ଲଡ ଚାମ୍ପିୟନ ହେବା ପରେ ମଧ୍ୟ 2011 ମସିହାରେ ସେ ଚାହୁଁଥିଲେ ଯେ ଗିଭ୍ ଅପ୍ କରିବା ପାଇଁ। ସେ ବ୍ୟାଡମିଣ୍ଟନ ଖେଳିବାକୁ ଆଉ ଚାହୁଁନଥିଲେ। କିନ୍ତୁ ତାପରେ ପରେ ତାଙ୍କର ବହୁତ ଗୁଡ଼ିଏ ସାଥୀ ତାଙ୍କୁ ଏନକରେଜ କରିଥିଲେ ଏବଂ 2013 ମସିହାରେ ସେ ତାଙ୍କର ପ୍ରଥମ ପୁରସ୍କାର ପାଇଥିଲେ। 2019 ମସିହାରେ ଅର୍ଜୁନ ଆୱାର୍ଡ଼ ମଧ୍ୟ ପାଇଥିଲେ। 2019 ସେଇଦିନ, ଅର୍ଜୁନ ଆୱାର୍ଡ଼ ପାଇବା ଦିନ ଆଉ ଗୋଟେ ଆୱାର୍ଡ଼ ମଧ୍ୟ ପାଇଥିଲେ, ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ଼ ଓଡ଼ିଶା ତରଫରୁ। ଏବଂ ସେ ବର୍ତ୍ତମାନ ୱାର୍ଲଡର ନମ୍ବର 1 ପାରା ବ୍ୟାଡମିଣ୍ଟନ ପ୍ଲେୟର ମଧ୍ୟ। ଏବଂ ସେ 2020 ମସିହାରେ ପାରା ଅଲିମ୍ପିକ୍ସରେ ଭାରତକୁ ଗୋଟିଏ ଗୋଲ୍ଡ ମେଡାଲ ବା ସ୍ୱର୍ଣ୍ଣ ପଦକ ମଧ୍ୟ ଦେଇଛନ୍ତି। ତାପରେ ପରେ ସେ 2021 ମସିହାରେ ଖେଳ ରତ୍ନ ଆୱାର୍ଡ଼ ପାଇଥିଲେ। ତାପରେ ପରେ 2022 ମସିହାରେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ ପ୍ରମୋଦ ଭଗତ। ଏଇ ହେଉଛି ପ୍ରମୋଦ ଭଗତଙ୍କର କାହାଣୀ, ଯାହାକି ବହୁତ ଗୁଡ଼ିଏ ଦୁଃଖ କଷ୍ଟ ସହି ମଧ୍ୟ ସେ ଆଜି ପଦ୍ମଶ୍ରୀ ପୁରସ୍କାର ପାଇପାରିଛନ୍ତି ଏବଂ ବହୁତ ଗୁଡ଼ିଏ ନାମ ଅର୍ଜନ କରିପାରିଛନ୍ତି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ସେୟାର କରନ୍ତୁ ଏବଂ ଏଭଳି ପ୍ରତିଭାକୁ ଆଗକୁ ବଢ଼ାନ୍ତୁ।